కోడి కర్రీ అని ఎండుకుండా అంటే ఏమిటా ఓలిపోయిల్లు କୋଉ ଭାଷା କହୁଛ କି ଦାଦା? మరి తెలుగురే బావా ତେଲୁଗୁ ତମେ ବୁଝିପାରୁନ? అది తెలుగు చెప్తాం మన వంట దేశీ కోడి కర్రీ చేసుకున్నానంటే ମୋର ଲଭ୍ ମ୍ୟାରେଜ୍ ହେଇଥିଲା ପଠା ପୋଲାଙ୍ଗ ତୋଟାରେ ଦେଶୀ କୁକୁଡ଼ା ଝୋଳ ଚିକେନ ଭାତ କଥା ନୁହଁ ଇଏ ଯୋଉ ଭଳିଆ ହଉଛି କାମ ଆହୁରି ସେ ବହୁତ ସାରା ଜିନିଷ ଅଛି ନା ଏଇଟା କି କହୁଛ दोहार बोल दी ना तो बताओ ना किस एटा हमरो चाउल एटी धुआ हबो आ पथरा चिकन आछि आस तो खाइ पड़ी आस आस चिकन आन रे हां हां रेडी आलू हां सब रेडी रोसे के करिबा आजी पई करियो हां टिको आज रोसे करियो आ लेट कर दो सुठा मिलुनी हमको काइला सिटी अछि सेही सिटी सुठा एबे मिलला रोसे हबो के तोरा खिया हबो के तोरा 6 वर्ष तळे गादी आइथिली कोन करियो हां आस आस माटी हांडी भले की सफा कर दवा हमें तापर जाय रोसेटा भलो टेस्ट आसीबो हां रोसे ना रोसे की रोसे मिस्टर पिंकुआ माटी हांडी रे आलू पके धुआ हो चिकन देनी चिकन भी धुआ हो रे हमरो देसी चिकन जोटा की नई पानी रे धुआ हो खाया चक्कर रे आज ओदा हो गली जल्दी चला टाइम गडी गली चलो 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 आज माटी हांडी रे गोटे चिकन टा हबो अलगा स्टाइल रे गोटे हबो ना ना बड़ा हपा बाबा एटा दे जाळ दियो अरे बड़ बड़ दोनो को तमरी बेले कोन दोजो पतला पतला पिंकुआ आज मुह दोइनी काम न पिंकुआ हां दियो फुल पानी दियो हां चावल आनो रे पानी फुटिला जगा अरुआ चावल आजा कटा सैलानी रो आलू कटा चलछि पियाज पियाज कटा हेइन अदा रसुण किछि हेइन रो आलू कटा चलछि त तापर हमरो कॉम्प्लिमेंट जेली जगा नहीं बात हो गेलानी रो पियाज कटा चलछि अरे जल्दी करो रसुण छड़ौछ ରସୁଣ ଛଡ଼ଉଛି ବା आ एटा कोन तम बगीचा रहितला की ହଁ ଆମେ ତ ଗାଉଁଲି ରୋଷେଇ ଆଉ ଆମେ ଗାଁରେ କେମିତି ପ୍ରସ୍ତୁତି କରାଯାଉଛି ଆମ ରୋଷେଇ ଭଲ ହବ ଟେଷ୍ଟ ତାଲେ ହଉ ହଉ ଭଲ ଇଚ୍ଛା ଚ ହଁ ହଁ ଅଦା ଅଦା ଅଛି ଜଗାଟା ଟିକେ ସ୍ଲୋ କାମ କରୁଛନ୍ତି ଆମର ଆରେ କୁଆଡ଼େ ବୁଲିଲେ ଜଲ୍ଦି ଆସ ରେ ଜଲ୍ଦି ଆସ ପିକୁଆ ଭାତ ହେଇଗଲା జగన్నా ఏమే అన్నం అయిపోయిందే మీరు ఆమె కోడి కర్రీ అని ఎండుకుండా అంటే ఏమిటా ఓలిపోయిల్లు కట్టుకుందరంటరా एटा कोउ भाषा कहुछ कि दादा? మరి తెలుగురే బావా तेलुगु तमे बुझिपारुन? बुझिपारुन ఉల్లిపోయిల్లు తెలుగే आमे खांटी ओडिया ओडिया भाषा रे జల్దీ తొందరగా చేయి అడ కట్ చేయి మరి కోడి కర్రీ చేసుకొని ఆమె తింటామంటానా बुझिपारुछु कोन कहउछन्ती
తెలుగు నేర్పు కదరా, తెలుగు నేర్పు. ଓଡ଼ିଆ ଜାତିଲେంଟେ ତେଲୁଗୁ ନେର୍ପ। ତମେ ଓଡ଼ିଆରେ କୁହ କ'ଣ କହୁଛ? ଆରେ କରେ ଭାତ ତ ସରିଗଲା, ଆଉ ତମେ ପିଆଜ କାଟୁଛୁ, ଆଉ କେତେବେଳେ କୁକୁଡ଼ାର ଝୋଳଟା ହେବ ଆମେ ଖାଇବା, ଦେଶୀ କୁକୁଡ଼ାଟା। ଜଲ୍ଦି ଜଲ୍ଦି କର। ଆଜି ଆମେ ଗୋଟେ ଦେଖେଇବା, ଆମେ ଭିଲେଜର ଯେଉଁ ଗୋଟେ ଅଛି ଦେଶୀ ଫୁଡ଼୍ସ ଆଇଟମ୍, ଯେଉଁ ଖାଦ୍ୟ ଆମେ ପ୍ରସ୍ତୁତି କରୁଛେ, ଆମେ ଯେଉଁ ଦେଶୀ କୁକୁଡ଼ା ଆଜି ଆମେ ନେଇଛେ। ଆରେ ଧରିଲା ଇଏ ପିଙ୍କୁଆ ଧରିଲା, ଆମେ କେହି ଧରିପାରିନି ଦେଶୀ କୁକୁଡ଼ା। ସେ ବଣ ବୁଆଟା ଧରିବନି କ'ଣ କରିବ? ହଁ ଦାଦା କ'ଣ ସରିଲାଣି ସବୁ? ହାଣ୍ଡି ଗରମ ହେଇଗଲା? ଆରେ ବାପା ସରିଲାଣି ଯେ, କିନ୍ତୁ ମୁଁ ତୋଠୁ କିଛି ବୁଝିବାର ଥିଲା ପପୁ। ହଁ କହୁନ। ଯେ ଆମେ ବେଳେ ରୋଷେଇ କଲେ ଏତେ ତ ମସଲା ନଥିଲା, କିନ୍ତୁ ଆଜି ଦେଶୀ ଭିଲେଜ କୁକିଂରେ ଯେଉଁ ଆଜି ଏତେ ମସଲା ସବୁ ରହିଛି, ମୁଁ ଜାଣିବାକୁ ଚାହୁଁଛି ହଁ ଯେ ଏଇଟା କ'ଣ କି ବା? এইটা ହଁ ଏଇଟା ଆମର ଦେଶୀ ଷ୍ଟାଇଲ, ଯେଉଁଟା ଆଗ କାଳରୁ ଆମର ଘଣା ତେଲରେ ପେଶା ହେଇକି କହୁଥିଲା ସୋରିଷ ତେଲ, ସେଇ ତେଲଟା ୟୁଜ୍ କରାହେଇଛି। ଆମେ ଏଇଠି ନିଜେ ପେଶିକି ନେଇକି ଆସିଲୁ। ବାବା ଏଗୁଟା କ'ଣ? ଏଇଟା ହଳଦୀ ପାଉଡର, ଏଇଟା ଘର ହଳଦୀ ପାଉଡର। ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଏଇଟା ଘର ଲଙ୍କା ପାଉଡର। ଆଚ୍ଛା ଆଉ ସେଇଟା ଘର ଧନିଆ ପାଉଡର। ତାପରେ ଏଗୁଟା ଏଇଟା କାଜୁ, ଏଇଟା ପେଶା ହେବ। ସେ ଗର ଅଖା ମସଲାଟା ସେଇଟା ଭଜା ହେବ, ଭଜା ହେଇକି ଦିଆହେବ। ଆଚ୍ଛା। ଆଉ ଏଇଟା ଆମର ଧନିଆ ରହୁଛି, ଜିରା ରହୁଛି, ଏଇଟା ଟିକେ କୁଟା ହେଇକି ତା ଦେହରେ ପଡ଼ିବ। ଏଇଟା ଦେଶୀ ଷ୍ଟାଇଲରେ ଯେମିତି ହବ ସେମିତି ହବ। ଆଉ ତ ମୁଁ ତ ପିଆଜ ରସୁଣ ଛେଚୁଛି ଆଉ। ହଁ ପିଆଜ ରସୁଣ ଛେଚନ୍ତୁ। ଆଉ ଆ ଦେହରେ ଆମର କିଛି ଅଲଗା ମସଲା ୟୁଜ୍ କରୁନାହୁଁ ଆମେ। ଆଚ୍ଛା। ଆଉ ତମେ ଦେଖ, ଏ ତେଲଟା ବି ବହୁତ ସ୍ମେଲ୍ ଆସୁଥିବ। ଏଇଟା ଫ୍ରେଶ୍ ଆମେ ପେଶିକି ନେଇକି ଆସିଲୁ ବନେଇବା ପାଇଁ। ଆଖି ତ ପଡୁଛି, ନାକ ଟିକେ ପଡୁଛି। ହଁ ଜଲ୍ଦି ଛେଚ ପିଙ୍କୁଆ। ଗୋଟେ ଗୋଟେ ଅଛି ହଉ ବାସ୍। କୋଳି ମାଂସ। କୋଳି ମାଂସ। ଆଚ୍ଛା। କୋడి ମାଂସ ಅದು ପଶୁ ପଡ଼େ କଳ୍ପିତରଟା ମାନେ ମିକ୍ସ ଚେୟାର। ଆଚ୍ଛା ଦେଖି ଭାବିଚିନ୍ତି କହୁଥା, କାରଣ ସେମାନେ ବି ଦେଖୁଛନ୍ତି ଆମ ଭିଡ଼ିଓ, ଦେଖିବେ। ଭୁଲ ଭାଲ କହୁନ ତ? ଓଡ଼ିଆ ଦେଶୀ କୁକିଂ, ଦେଶୀ ଭିଲେଜ କୁକିଂରେ ତେଲ ଚେତ ଘଣା ତେଲ ପକାଅ, ସବୁ ପକାଅ। ଘଣା ତେଲ ଏଇଟା ପଡ଼ୁଛି। ଏ ସବୁ ନୁହଁ, ଏ ଅଳ୍ପ ଟିକେ ଦେବା ଆମେ, କାରଣ ଆମେ ମସଲା ବନେଇଛେ। ଟିକେ ଧନିଆ, ଟିକେ ଜିରା। అందు ఉల్లిపాయలు మళ్ళీ తెలుగులో చెప్తాడు. ఉల్లిపాయలు చచ్చే ପିଆଜ ପକାଅ, ପିଆଜ। ଦେଶୀ ଭିଲେଜ కుకింగ్ରେ ఉల్లిపాయలు ପକାଅ, ଜଳିଲା ପିଆଜ ପକାଅ। ఉల్లిపాయలు తెచ్చుకుంటే మరి ఉల్లిపాయలు తెచ్చా. ఉల్లిపాయలు బ్లాక్ କରିଦେବୁ ଟିକେ పత్తా. చేసేయండి మసాలా. మన వంట చేసుకుంటానంటే నేను అది తెలుగు చెప్తాం. మన వంట దేశీ కోడి కర్రీ చేసుకున్నానంటే మీరు చూసండి. బాబాలతో వేసేయలేరా అంటే బాబా? ତମର ବି ଇକୁଆ ବେଣମ। ତମର ବି ଲଭ୍ ମ୍ୟାରେଜ୍ ହେଇଥିଲା? ମୋର ଲଭ୍ ମ୍ୟାରେଜ୍ ହେଇଥିଲା। ଏ ଯେ ଆମର ପିଙ୍କୁଆ ବି ଲଭ୍ କରୁଛି, ସେ ବାହା ହବ ପୁଣି କହୁଛି। କ'ଣ କରିବା? ଆରେ ବାପା ଆମେ ଯେତେବେଳେ ଭଲ ପାଇଥିଲୁ ସେତେବେଳର ସିନ୍ ଅଲଗା ଥିଲା। ଆଜି ଯେ 50-52 ବର୍ଷକୁ ଅତିକ୍ରମ କରୁଛୁ। ପିଙ୍କୁଆ କହୁଛି ଦାଦା ବାହା ହେଇଛି ଭଲ ପାଇକି, ମାନେ ମୁଁ ବି ବାହା ହେଇ ଭଲ ପାଇକି। ଆଜି ତ ଅନଲାଇନ୍ ଲଭ୍ ହେଲାଣି, ତେଣୁକରି ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେ ଭଲ ପିଲା ବାଛ, କିଛି ସଂସାର ଚଳେଇ ପାରିବ। ପାଟେ ମାକୁ ତେଲି ବାବୁ పాట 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 అంటే తెలుగులో పాట అంటే గీత. ମସଲାଟା କଷା ହେଉଛି, ଏବେ ହେଇଗଲାଣି, ଟିକେ ହବ। ଏବେ ଆମେ ଧନିଆ ପାଉଡ଼ର ଦେବା।
हाँ भाई बोतल टिकी तेल पड़े এটা আমার ছেঁচা মশলাটা ମସଲାଟା ହେଲାଣି ଏବେ ଆମେ ଚିକେନଟା ପକେଇବା आसा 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 देसी कोड़ी मांस ठीक अच्छे आस खाइबा देसी कुकुड़ा झोल आस ହଁ ଯାଉଛି ଆଳୁ ପଳେଇ